ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଝିଅମାନେ କେତେବେଳେ ଅଧିକ ଉତ୍ତେଜିତ ହୁଅନ୍ତି ଏବଂ ସମ୍ଭାଳି ନିଅନ୍ତି, କିନ୍ତୁ ଏହି ଏକ ସମୟ ଅଛି ଯେଉଁ ସମୟରେ ସେମାନେ ଅଧିକ ଉତ୍ତେଜିତ ହେବା ପରେ କିଛି ବି କରିପାରନ୍ତି। ତ ଏହି ସମୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ନାରୀମାନଙ୍କର ଅନେକ କଥା ପୁରୁଷମାନେ ଜାଣିନାହାନ୍ତି। ପୁରୁଷମାନେ ନାରୀମାନଙ୍କ ବିଷୟରେ ବା ତାଙ୍କର ଶରୀର ବିଷୟରେ ଅନେକ କଥା ଜାଣିନାହାନ୍ତି। ମହିଳାମାନେ କେଉଁ ସମୟରେ ଅଧିକ ସମ୍ବନ୍ଧ କରିବାକୁ ମୁଡ୍ ହୁଏ, ତାହା ଅନେକ ପୁରୁଷ ଜାଣିନାହାନ୍ତି। ମହିଳାମାନେ ନିଜ ବିଷୟରେ ବହୁତ କଥା ଲୁଚାଇଥାନ୍ତି, କିନ୍ତୁ ଶାରୀରିକ ସମ୍ପର୍କର ଶେଷ ସମୟରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଯାହା ପଚରାଯାଏ, ସେମାନେ ହୁଏତ ବହୁତ ସତ କଥା କହିଦିଅନ୍ତି। ତେବେ ଆଜି ଆମେ ଆପଣଙ୍କୁ ସ୍ତ୍ରୀମାନଙ୍କର ସେହି ସମୟ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ସମୟରେ ସ୍ତ୍ରୀ ବା ଝିଅମାନେ ସମ୍ବନ୍ଧ କରିବା ପାଇଁ ପାଗଳ ହୋଇଥାନ୍ତି। ଯେକୌଣସି ପୁରୁଷ ସହ ସମ୍ବନ୍ଧ ବନେଇବା ପାଇଁ ସେମାନେ ରାଜି ମଧ୍ୟ ହୋଇଯାଇଥାନ୍ତି ଏହି ସମୟରେ। ତ ବନ୍ଧୁଗଣ, ପ୍ରଥମେ ହେଉଛି ମହିଳାମାନଙ୍କର କେଉଁ ବୟସରେ ଅଧିକ ସମ୍ବନ୍ଧ ହୋଇଥାଏ। ଝିଅମାନଙ୍କର 16 ବର୍ଷରୁ ଅଧିକ ଉତ୍ତେଜିତ ହୋଇଥାନ୍ତି। ସେଥିପାଇଁ ସେମାନେ ଫିଙ୍ଗରିଂ ବା ହସ୍ତର ସହାୟତା ନେଇଥାନ୍ତି। ଝିଅମାନେ 25 ବର୍ଷ ହେବା ପରେ ସମ୍ବନ୍ଧ କରିବା ପାଇଁ ଏତେ ଆଗ୍ରହ ହୁଅନ୍ତି ନାହିଁ। ବିବାହ ପରେ କାମ ଜଞ୍ଜାଳରେ ସେମାନେ ସମ୍ବନ୍ଧ କଥା ଭୁଲିଯାଆନ୍ତି ଏବଂ ଭରପୁର ଆନନ୍ଦ ନେଇପାରନ୍ତି ନାହିଁ। ମହିଳାମାନଙ୍କର ପିଲା ମାନେ ବଡ଼ ହୋଇଯିବା ପରେ ପୁରୁଣା ଦାବି ରହିଥିବା ସମ୍ବନ୍ଧକୁ ଇଚ୍ଛା ପୁଣି ଜାଗ୍ରତ ହୋଇଥାଏ। ସେମାନେ ପ୍ରାୟ 35ରୁ 40 ବର୍ଷ ବୟସରେ, ଏହି ବୟସ ମଧ୍ୟରେ ତାଙ୍କର ସ୍ୱାମୀମାନେ ଆଉ ତାଙ୍କୁ ଶାନ୍ତ କରିପାରନ୍ତି ନାହିଁ। ତେଣୁ ସେମାନେ ପରକୀୟ ପ୍ରୀତିର ସହାୟତା ନେଇଥାନ୍ତି। ଏହି ବୟସରେ ମହିଳାମାନେ ସମ୍ବନ୍ଧ ପାଇଁ ଆଉ ଲାଜ ଲଜ୍ଜା କରନ୍ତି ନାହିଁ, ମନ ଖୋଲି ଉପଭୋଗ କରିଥାନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।